ସମସ୍ତଙ୍କୁ ସ୍ୱାଗତ ଲେସନ୍ ପ୍ଲାନ୍ର ଆଉ ଗୋଟେ ଭିଡ଼ିଓରେ। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମର ପଞ୍ଚପଦୀ ହିସାବରେ ଲେସନ୍ ପ୍ଲାନ୍ ଲେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 15/7/2026, ବୁଧବାର। ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମ। ପ୍ରଥମ ପିରିୟଡ଼ ସପ୍ତମ ଶ୍ରେଣୀ ପାଇଁ। ବିଷୟ ସାମାଜିକ ବିଜ୍ଞାନ। ପ୍ରସଙ୍ଗ ହେଉଛି ଭାରତର ଭୌଗୋଳିକ ବିବିଧତା। ଶିକ୍ଷଣ ଫଳାଫଳରେ ଆମ ଦେଶର ପଡ଼ୋଶୀ ଦେଶମାନଙ୍କୁ ଜାଣିବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ କର୍ଣ୍ଣାଟକର ଯୋଗ ଜଳପ୍ରପାତ ଦେଖାଇ ଆଗ୍ରହ ସୃଷ୍ଟି କରିବି। ବୋଧରେ ମାନଚିତ୍ର ବ୍ୟବହାର କରି ଆମ ଦେଶର ଚାରିପାଖରେ ଥିବା ପ୍ରାକୃତିକ ସୀମା ବିଷୟରେ ଧାରଣା ଦେବି। ଅଭ୍ୟାସରେ ପିଲାଙ୍କୁ ଦଳରେ ଭାଗ କରି ମାନଚିତ୍ର ବିଷୟରେ ଆଲୋଚନା କରିବାକୁ କହିବି। ପ୍ରୟୋଗରେ ଭାରତର ପାଞ୍ଚଟି ପ୍ରମୁଖ ପ୍ରାକୃତିକ ବିଭାଗର ନାମ ଲେଖିବେ। ପ୍ରସାରରେ ଭାରତର ମାନଚିତ୍ର ଦେଖି ଆମ ପଡ଼ୋଶୀ ଦେଶର ନାମ ଲେଖ। ଷଷ୍ଠ ଶ୍ରେଣୀ ପାଇଁ ଦ୍ୱିତୀୟ ପିରିୟଡ଼ ଗଣିତ। ଗଣିତରେ ସଂରଚନା। ଶିକ୍ଷଣ ଫଳାଫଳ: ପିଲାମାନେ କ୍ରମିକ ଓ ଯୁଗ୍ମ ସଂଖ୍ୟାର ଯୋଗଫଳ ବିଷୟରେ ଜାଣିବେ। ଟିଏଲ୍ଏମ୍ରେ ଚାର୍ଟ। ଅଦିତିରେ କଳାପଟାରେ ବିନ୍ଦୁର ଗାର, ଗାରରୁ ବର୍ଗକ୍ଷେତ୍ର ଦେଖାଇ ପିଲାଙ୍କ କୌତୁହଳ ସୃଷ୍ଟି କରିବି। ବୋଧରେ ପିଲାମାନଙ୍କୁ ଛୋଟ ଦଳରେ ଭାଗ କରି ବହିରେ ଥିବା ପ୍ରଶ୍ନକୁ ସମାଧାନ କରିବା ପାଇଁ କହିବି। ଅଭ୍ୟାସରେ ପିଲାଙ୍କ ପ୍ରଶ୍ନର ଉତ୍ତର ଲେଖିବେ ପିଲାମାନେ। ପ୍ରୟୋଗରେ ଉତ୍ତର ଫର୍ଦ୍ଦ ସଂଶୋଧନ କରିବି। ପ୍ରସାରରେ ଗୋଟିଏ ସରଳ ଗୃହ କାର୍ଯ୍ୟ ଦେବି। 3 ନମ୍ବର ପିରିୟଡ଼ ଅଷ୍ଟମ ଶ୍ରେଣୀ ପାଇଁ English. The Wheat That Won Heart. Student will read the short story. ଟିଏଲ୍ଏମ୍ରେ book. ଅଦିତିରେ I will ask student some simple question. ବୋଧରେ I will read the paragraph. ଅଭ୍ୟାସରେ I will read and student will read after me. ପ୍ରୟୋଗରେ read the paragraph individually. ପ୍ରସାରରେ read the paragraph at home. ଷଷ୍ଠ ଶ୍ରେଣୀ ପାଇଁ ଚତୁର୍ଥ ପିରିୟଡ଼ ବିଜ୍ଞାନ। ବିଜ୍ଞାନର ଚମତ୍କାର ଦୁନିଆ। ଶିକ୍ଷଣ ଫଳାଫଳ ହେଉଛି ପିଲାମାନେ ଜୀବମାନଙ୍କ ବୃଦ୍ଧି, ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ଜାଣିବେ। ଖାଦ୍ୟର ଚିତ୍ର। ଅଦିତିରେ ଜୀବମାନେ କେମିତି ବଢ଼ନ୍ତି, ବର୍ଷା କାହିଁକି ଓ କିପରି ହୁଏ, ଏଇଟା କୋଶ୍ଚିନ୍ ପଚାରିବି। ବୋଧରେ ପାଠକୁ ସରଳ ଭାଷାରେ ବୁଝାଇବି। ଅଭ୍ୟାସରେ ପିଲାମାନଙ୍କୁ ଦଳ ଗଠନ କରି ଆଞ୍ଚଳିକ ଖାଦ୍ୟ ଉପରେ ଆଲୋଚନା କରିବା ପାଇଁ କହିବି। ପ୍ରୟୋଗରେ ଦୈନନ୍ଦିନ ବ୍ୟବହାର ହେଉଥିବା ତିନିଟି ଜିନିଷର ନାମ ଲେଖିବା ପାଇଁ କହିବି। ପ୍ରସାରରେ ତୁମ ମନରେ ଆସୁଥିବା ପ୍ରଶ୍ନକୁ ଖାତାରେ ଲେଖି ଆଣିବ। ତାପରେ ସପ୍ତମ ଶ୍ରେଣୀ ପାଇଁ ପଞ୍ଚମ ପିରିୟଡ଼ ଗଣିତ। ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ଶିକ୍ଷଣ ଫଳାଫଳରେ ପିଲାମାନେ 1 ଲକ୍ଷର ଗଠନ ପ୍ରକ୍ରିୟା ବୁଝିବେ। ଟିଏଲ୍ଏମ୍ରେ ଫ୍ଲାସ୍ କାର୍ଡ। ଅଦିତିରେ 1 ଲକ୍ଷ ସଂଖ୍ୟାଟି କେତେ ବଡ଼ ହୋଇଥିବ, କୋଶ୍ଚିନ୍ ପଚାରିବା। ବୋଧରେ କଳାପଟାରେ ବୃହତ୍ତମ ସଂଖ୍ୟା ସହ ଏକ ଯୋଗ କରିବାର ପ୍ୟାଟର୍ନ ଦେଖାଇବି। ଅଭ୍ୟାସରେ ପିଲାମାନେ ସଂଖ୍ୟା କୋଠରୀ ଗୁଡ଼ିକୁ ପୂରଣ କରିବେ। ପ୍ରୟୋଗରେ ଉତ୍ତର ଫର୍ଦ୍ଦ ସଂଶୋଧନ କରିବି। ପ୍ରସାରରେ ଆମେ ଏହି ପ୍ରକାର କୋଶ୍ଚିନ୍ ଦେଇପାରିବା। ତାପରେ ଅଷ୍ଟମ ଶ୍ରେଣୀ ଷଷ୍ଠ ପିରିୟଡ଼ ବିଜ୍ଞାନ। ଅଣୁଜୀବ ଜଗତ। ଶିକ୍ଷଣ ଫଳାଫଳ: ଆମ ଚାରିପାଖରେ ଥିବା ଅଦୃଶ୍ୟ ଜୀବଜଗତ ବିଷୟରେ ଧାରଣା ପାଇବେ। ଟିଏଲ୍ଏମ୍ରେ ପାଠ୍ୟପୁସ୍ତକ। ଅଦିତିରେ ଯଦି ତୁମ ଚାରିପାଖରେ ଥିବା ଅଦୃଶ୍ୟ ଜଗତ ତୁମକୁ ଦେଖାଗଲେ ତୁମେ କ'ଣ ସବୁ ଦେଖିବ? ବୋଧରେ ପାଠ ବିଷୟରେ ଧାରଣା ଦେବି। ଅଭ୍ୟାସରେ କାର୍ଯ୍ୟ 2.1 ଦଳଗତ ଭାବେ କରିବେ। ପ୍ରୟୋଗରେ କରିଥିବା ପର୍ଯ୍ୟବେକ୍ଷଣକୁ ଆଧାର କରି ଖାତାରେ ଲେଖିବେ। ପ୍ରସାରରେ ଚଷମାର କାଚକୁ ବ୍ୟବହାର କରି ଛୋଟ ଜିନିଷକୁ ଦେଖ। ତାପରେ ଷଷ୍ଠ ଶ୍ରେଣୀ ସପ୍ତମ ପିରିୟଡ଼ ଖେଳ ଶିକ୍ଷା। ଶିକ୍ଷଣ ଫଳାଫଳ: ଗୋଡ଼ରେ ବଲ୍ ମାରିବେ ଓ ଧରିବେ। ଅଦିତିରେ ଖେଳ ପାଇଁ ପ୍ରସ୍ତୁତ ହେବେ। ବୋଧରେ ସୂଚନା ଶୁଣି କାର୍ଯ୍ୟ କରିବାକୁ କହିବି। ଅଭ୍ୟାସରେ ପାଦରେ ବଲ୍କୁ ମାରିବେ। ପ୍ରୟୋଗରେ ଖେଳ ଅଭ୍ୟାସ କରିବେ। ପ୍ରସାରରେ ସାଙ୍ଗମାନଙ୍କ ସହ ଖେଳଟିକୁ ଖେଳ। ଏଇଟା ଥିଲା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଲେସନ୍ ପ୍ଲାନ୍। ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।